ଆଉ ପବ୍ଲିକ ଭଲ ଅଛ ତ? ଆଶା କରୁଛି ବହୁତ ଭଲରେ ଥିବ। ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ପବ୍ଲିକ, ଏବେ ଗୋଟେ ନୂଆ ବର୍ଷା ଆସିଛି, ଜାଣିଛନ୍ତି ନା? ଯେଉଁ ବର୍ଷାରେ ଲୋକମାନେ ଭିଜିଲା, ମାନେ ଆଗରୁ ଆମର ବର୍ଷା ହେଉଥିଲା, ସେ ବର୍ଷାରେ ଯେଉଁମାନେ ଭିଜୁଥିଲେ ସେମାନଙ୍କୁ ମାନେ ସେ ବର୍ଷାରୁ କିଛି ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ଆସୁଥିଲା। ସେ ବର୍ଷାରେ କିଛି ମାନେ ଦେହ ପାଇଁ କୌଣସି ଇଫେକ୍ଟ ନଥିଲା। କିନ୍ତୁ ଏବେ ଏବେ ଯେଉଁ ବର୍ଷାଟା ହେଉଛି, ସେ ବର୍ଷାରେ ଯଦି ଆପଣମାନେ ଭିଜିବେ ତାହେଲେ କ୍ୟାନ୍ସର ତ ଡେଞ୍ଜର ବେମାର ଥିଲା, କିନ୍ତୁ ତାଠୁ ଆହୁରି ବହୁତ ଖତରନାକ ଖତରନାକ ଡେଞ୍ଜର ବେମାର ହେବାର ଚାନ୍ସ ରହୁଛି। କାହିଁକି ନା ଇଏ ବର୍ଷାଟା ପ୍ରକୃତିରୁ ହେଇନି, କୃତ୍ରିମ ବର୍ଷା ହେଇଛି, ମନୁଷ୍ୟ କୃତ୍ୟ ବର୍ଷାଟା ହେଇଛି। ଏ ବର୍ଷା ଆଉ ଇଏ ଖବର ବହୁତ ଲୋକଙ୍କୁ ଜଣା ଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ଯେ ବୋଧେ ହୁଏ ଜଣା ନଥିବ। ଆଉ ଯାହାକୁ ଜଣା ଥିବ ସେ ଭିଡ଼ିଓ ଦ୍ୱାରା, ଭିଡ଼ିଓ ମାଧ୍ୟମରେ ଯଦି ସେୟାର କରିଥିବେ ଭଲ କଥା। କିନ୍ତୁ ମୁଁ ମୋ ତରଫରୁ ଯେତିକି ଆୱାରନେସ୍ ଦେବା କଥା ମୁଁ ସେତିକି ଦେଉଛି। ଆପଣମାନେ ଅଧିକ ଜ୍ଞାନ ଦେଉଛି ବୋଲି ଭାବିବେନି, କାରଣ ଆପଣମାନେ ଜାଣିଛନ୍ତି ମୁଁ ଅଧିକ ଜ୍ଞାନ ଦେବାକୁ ପସନ୍ଦ କରେନି। ଯେତିକି ଜ୍ଞାନ ମୁଁ ଶିଖିଛି ସେତିକି ଜ୍ଞାନ ଦେବି। ତ ଘଟଣାକୁ ଯିବା ବର୍ତ୍ତମାନ। ପ୍ରଥମେ ଆମେ ପ୍ରକୃତର ଘଟଣାଟା ହେଉଛି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ନା, ଗୋଟେ ବିଲ୍ ଗେଟ୍ସ ଜଣେ ଯେଉଁ ଥିଲେ, ସେ କରୋନା ଭ୍ୟାକ୍ସିନ୍ ତିଆରି କରିଥିଲେ। ଆଉ ଏଇଟା ମଧ୍ୟ କହିଥିଲେ, ଆମ ଇଣ୍ଡିଆ ହେଉଛି ଗୋଟେ ଏମିତିଆ ଦେଶ ଯେଉଁ ଦେଶରେ କି ସବୁଠୁ ଅଧିକ ପପୁଲେସନ୍, ଆଉ ସେ ଦେଶରୁ ଅଧିକ ଲୋକ ମଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ମଧ୍ୟ କହିଥିଲି। ତ ବିଲ୍ ଗେଟ୍ସ କ'ଣ କରିଛି? ଚାଇନା ଉପରେ ତ ତାର କୌଣସି ହକ୍ ନାହିଁ, କାହିଁକିନା ଚାଇନା ହେଉଛି ଭାଇ ତା ନିଜ ବଳରେ ନିଜେ ଶକ୍ତିଶାଳୀ। କେବଳ ବାକି ରହିଲା ଆମ ଇଣ୍ଡିଆ। ଆମ ଇଣ୍ଡିଆର ତ ଜାଣିଛନ୍ତି, ଆମ ଇଣ୍ଡିଆ ଲୋକ ଶକ୍ତିଶାଳୀ। ଯଦି ଶକ୍ତିଶାଳୀ ଦେଶ ନ ହେଇଥାନ୍ତା, ଇରାନ ଆମକୁ ତେଲ ଦେଇନଥାନ୍ତା। ଏଇଟା ମଧ୍ୟ ଆପଣମାନେ ଭଲରେ ଜାଣିଥିବେ। ସେ ଯାହା ହଉ, ଛାଡ଼ନ୍ତୁ, ସେ ବିଷୟରେ ଆମେ ପରେ କଥା ହେବା। ଗୋଟେ ବିଷୟ ମୁଁ କହିଦେଉଛି, କୃତ୍ରିମ ବର୍ଷା ଉପରେ ଯେଉଁ ବିଲ୍ ଗେଟ୍ସ ଯେଉଁ ଗୋଟେ କୃତ୍ରିମ ବର୍ଷା ତିଆରି କରିଛନ୍ତି, ସେଟା ତିଆରି କରିବାର କାରଣ ହେଉଛି ଆମର ଯେଉଁ ବାୟୁମଣ୍ଡଳ ଉପରେ ଯେଉଁ ତାପମାତ୍ରାଟା ବଢ଼ି ବଢ଼ି ଚାଲିଛି, ମାନେ ଗରମଟା ବହୁତ ଜୋରସୋରରେ ଚାଲିଛି, ସେ ଗରମକୁ ମାନେ ଥଣ୍ଡା ଆକାରରେ ବଦଳେଇବା ପାଇଁ କହୁଛନ୍ତି। ଆମେ ତ ଜାଣିନୁ ଏତେ ବିଷୟରେ, ଏତେ ମୁଁ ଜାଣିନି, ମୁଁ ଯେତିକି ଶୁଣିଛି ସେତିକି କହୁଛି। ସେଇ ଘଟଣା ଉପରେ ବର୍ତ୍ତମାନ ମାନେ ବିଲ୍ ଗେଟ୍ସ ଚେକ୍ କରିକି ମାନେ ଟ୍ରାଏଲ ମାରୁଛନ୍ତି ଇଣ୍ଡିଆରେ। ଆଉ ଇଏ ଯୋଉ ବର୍ଷା ହଉଛି, ଆପଣମାନେ ଭାବୁଥିବେ କୁଆପଥର ବର୍ଷା ତ ହଉଛି, ଆମେ ଭିଜିଯିବୁ। କୁଆପଥର ମାନେ ଯଦି ଜାଣିନାହାନ୍ତି ତାହେଲେ ମୁଁ କହିଦଉଛି, ଶୁଣନ୍ତୁ। କୁଆପଥର ମାନେ ଆମର ବରଫ ଗୁଣ୍ଡ ହେଇକି, ଗୋଟେ ଗୋଟେ ଗୁଣ୍ଡ ହେଇକି ଭାଙ୍ଗିକି ସେଟା ପଡେ, ତାକୁ କୁଆପଥର କୁହାଯାଏ। ତ ସେଇ ଉପରେ ଇଏ ବର୍ଷାଟା ଷ୍ଟାର୍ଟ କରିଥିଲେ, ଯାହାଫଳରେ କି ମାନେ ଉପରେ ପ୍ଲେନ୍ ଦ୍ୱାରା ପାଣି ସ୍ପ୍ରେ କରିଥିଲେ। ସେ ପାଣିଟା ହେଉଛି ବହୁତ କେମିକାଲ, ମାନେ ସେଇ କେମିକାଲ ଥ୍ରୋରେ ଆମର ଯୋଉ ମାଟି ଉପରେ ଯୋଉ ପାଣିଟା ପଡ଼ିବ, ତ ଖରାର ଯୋଉ ତାପମାତ୍ରାଟା କମିଯିବ, ମାନେ ମାଟି ଉପରେ ଯେତିକି ପଡ଼ିବା କଥା ସେତିକି ପଡ଼ିବନି, ଯାହାଫଳରେ କି ଆମ ବାୟୁମଣ୍ଡଳକୁ ବହୁତ ଖରାପ ପ୍ରଭାବ ପକାଇବ। ଏଇ ଖରାପ ପ୍ରଭାବ ପକାଇବା ଫଳରେ ଆମେ କ୍ୟାନ୍ସର ବୋଲିଆ ଯୋଉ ରୋଗଟା ସବୁଠୁ ଖତରନାକ କହୁଛେ, ତାଠୁ ଆହୁରି ବଡ଼ ବଡ଼ ଖତରନାକ ରୋଗ ହେଇ ଆସିପାରେ। ଆଉ ଏଇଟା ବି ହେଇପାରେ, ସମୟରେ ଯୋଉ ସମୟରେ ବର୍ଷା ହେଉଥିଲା ସେ ସମୟରେ ଖରା ହେଇପାରେ, ଖରା ସମୟରେ ଶୀତ ହେଇପାରେ, ଶୀତ ସମୟରେ ଖରା ହେଇପାରେ। ତ ଯଦି ଏ କଥାଟା ସତ ହେଇଥାଏ, ତାହେଲେ ଆମ ପୃଥିବୀ ଧ୍ୱଂସ ହେବା ପାଇଁ ବହୁତ କମ ସମୟ ଅଛି। ପୃଥିବୀ କିଛି ଫରକ ପଡ଼ିବନି, ପୃଥିବୀ ସେମିତି ପଡ଼ିଥିବ, କିନ୍ତୁ ଆମ ମଣିଷ ଜାତି, ଆମ ମଣିଷର ଯୋଉ ମଣିଷ ଜାତିଟା ଲୋପ ପାଇପାରେ। ତ ଏ ଉପରେ ଆପଣମାନେ କହିବେ କମେଣ୍ଟ କରିକି, ବିଲ୍ ଗେଟ୍ସ ଯାହା କଲା ଠିକ୍ କଲା ନା ଭୁଲ କଲା? ମୁଁ ତ ଏଥିରେ ଆମ ସରକାରଙ୍କୁ ହିଁ ଦାୟୀ କରିବି। ଆମ ସରକାର ମାନେ ମୋଦି ସରକାରଙ୍କୁ। କାହିଁକିନା ଯେକୌଣସି ଟ୍ରାଏଲ୍ କରୁଛନ୍ତି, ଯେକୌଣସି ଏକ୍ସପେରିମେଣ୍ଟ କରୁଛନ୍ତି, ବିଲ୍ ଗେଟ୍ସ ହୁଅନ୍ତୁ, ଯେକୌଣସି ଦେଶ ହୁଅନ୍ତୁ, ତାଙ୍କୁ କେବଳ ଗୋଟିଏ ଜାଗା ମିଳୁଛି ଶସ୍ତା, କେବଳ ଇଣ୍ଡିଆ। ମାନେ ଆଉ କୌଣସି ଦେଶ ନାହିଁ ନା ଆଉ କୌଣସି ଜାଗା ନାହିଁ? ଏମିତିରେ ବା ପଡ଼ିଆ ବହୁତ ପଡ଼ିଛି, ଭୂ ମାନେ ଯୋଉ ସ୍ଥଳ ଭାଗ ବହୁତ ଜାଗା ଅଛି, ଖାଲି ଜାଗା, ଯୋଉ ଜାଗାରେ ଏକ୍ସପେରିମେଣ୍ଟ କରିହବ। ଯଦି ସେତିକି ନ କରିପାରୁଛ, ଯାଉନ ମା ଆଜ୍ଞା ମାର୍ସରେ ଯାଇ କରିବ। ମଙ୍ଗଳ ଗ୍ରହରେ ଯାହା କରିବ ଟ୍ରାଏଲ୍, ନହେଲେ ଆମର ଚନ୍ଦ୍ରପୃଷ୍ଠରେ କର। ଏ ପୃଥିବୀ ଉପରେ ଯେଉଁ କରୁଛ, ଆମ ମଣିଷ ଜାତିକି ହିଁ ଖରାପ ପ୍ରଭାବ ପକେଇବ ବୋଲେ ସେଇଟା ଭାବିପାରୁଛ ନା? ଏଇ କଥାଟା ସରକାରଙ୍କୁ ଟିକେ ଜଣେଇ ଦିଅ ସାଙ୍ଗମାନେ। ଆଉ ଆପଣମାନେ ବି ଜାଣି ରଖନ୍ତୁ, ଇଏ ଯେଉଁ ବର୍ଷା ଆସୁଛି, ଏ ବର୍ଷାରେ ବିଲକୁଲ ଭିଗନ୍ତୁ ନାହିଁ। କେବେ ହେଲେ ବି ଏ ବର୍ଷାରେ ଭିଜିବା ପାଇଁ ଚେଷ୍ଟା ହିଁ କରନ୍ତୁ ନାହିଁ। ଆଉ ଯଦିଓ ବର୍ଷାଟା ହେଉଛି, ଘରେ ଚୁପଚାପ ରୁହନ୍ତୁ, କାହିଁକିନା ଏ ବର୍ଷା ନୁହଁ, ଏଇଟା ହେଉଛି ଗୋଟେ ବେମାର, ଯାହା ଉପରେ ପଇଲେ କି ମଣିଷର କ'ଣ ରୋଗ, କେଉଁ ରୋଗ ହେବ କୌଣସି ଗ୍ୟାରେଣ୍ଟି ବି ନାହିଁ। ଆଉ ଯଦିଓ ପଡ଼ୁଛି, ତାହେଲେ ସିଏ ବର୍ଷା ପାଇଁ ତାକୁ ଧୋଇବା ପାଇଁ ଭଲ ପାଣିରେ ଗାଧୋଇ ପଡ଼ନ୍ତୁ। ଯଦି ଇନଫର୍ମେସନ୍ଟି ଠିକ୍ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।